ଅନିର୍ବଚନୀୟା। ଗୁରୁ ସ୍ମରଣ କରି ନିର୍ବିଶେଷ ଲକ୍ଷଣା ପରମବ୍ୟୋମରୂପାଙ୍କୁ ଏକାଗ୍ର ଅଭୀପ୍ସାବନ୍ତ ମନୋପ୍ରାଣ ଶୀର୍ଷରେ ଅବତରଣ କରିବାକୁ ଆବାହନ କଲେ କ୍ୱଚିତ୍ ଉଦ୍ଭାସିତ ମୁହୂର୍ତ୍ତରେ ସେ ଭାବରୂପରେ ଅଥବା ବାଣୀରୂପରେ ପ୍ରକଟିତ ହୁଅନ୍ତି, ବିଭୂତି ପ୍ରକାଶ କରନ୍ତି। ବିମୂଢ଼ ସ୍ତବ୍ଧ ଚେତନା ସେ ବାଣୀସ୍ଫୁରଣକୁ ଯଥାସମ୍ଭବ ଧାରଣ କରିବାକୁ ଯତ୍ନଶୀଳ ହୁଏ। ଅଜସ୍ର କରୁଣାର ବାରିଧାର ଅପରିମେୟ ବିଭୂତିର ରତ୍ନରାଶି ବର୍ଷା କଲାବେଳେ ସାମାନ୍ୟ ଅଞ୍ଜଳି ପୁଟରେ ଯାହା ଧରାଦିଏ, ତାହା ଏବଂବିଧ। ଶୁଣିବା ହେଉ, ସୁଧୀଜନେ ନିଜ ନିଜ ଆୟତନରେ ତାକୁ ବହୁଗୁଣିତ କରି ଅନୁଭବ କରିବା ହେଉ। ମୋର ଅନନ୍ତ କୋଟି ରୂପ ତୋର ବୋଧଗମ୍ୟ ନୁହେଁ। ଅରୂପ ଅବିଦ୍ୟା ଆଦ୍ୟାଶକ୍ତି ମୁଁ ରୂପ ପରିଗ୍ରହ କରେ ନାହିଁ। ଅଥବା ଜାଣିରଖ, ମୁଁ ପରମା ମାହେଶ୍ୱରୀ। ଏ ଅନନ୍ତ ଆକାଶର ନୀଳିମା ମୁଁ, ବ୍ୟାପ୍ତି ମୁଁ, ପରମ ବ୍ୟୋମ ନୀରବତା ମୁଁ। ମୁଁ ହିଁ ଆଦ୍ୟ ପ୍ରଣବର ସ୍ପନ୍ଦନ। ଗତି ଏବଂ ସ୍ଥିତି ଉଭୟକୁ ଧାରଣ କରିଥିବା ଉତ୍ତମ ରହସ୍ୟ ମୁଁ। ଏ ଜ୍ୟୋତିଷ୍କମଣ୍ଡଳମାନଙ୍କୁ ମୁଁ ହିଁ କକ୍ଷ ପ୍ରଦାନ କରେ, ଜ୍ୟୋତି ପ୍ରଦାନ କରେ। ଆକାଶମାନଙ୍କ ମଧ୍ୟରେ ମୁଁ ଅନ୍ତରୀକ୍ଷ, ଅହୋରାତ୍ରମାନଙ୍କ ମଧ୍ୟରେ ମୁଁ ଆଦ୍ୟା ନିଶୀଥିନୀ, କାଳମାନଙ୍କ ମଧ୍ୟରେ ମୁଁ କାଳରାତ୍ରି, ନକ୍ଷତ୍ରପୁଞ୍ଜମାନଙ୍କ ମଧ୍ୟରେ ମୁଁ ନୀହାରିକା। ମୁଁ ହିଁ ସୃଷ୍ଟିର ପ୍ରଥମ କମ୍ପନ, ହିରଣ୍ୟଗର୍ଭଙ୍କର ତପସ୍ୟା ମୁଁ, କାମନା ମୁଁ। ମୁଁ ହିଁ ସୃଷ୍ଟି ସ୍ଥିତି ବିଲୟ ରୂପା। ମୋର ଶ୍ୱାସପତନ ହିଁ ବିଶ୍ୱର ଛନ୍ଦ। ଅସଂଖ୍ୟ ଶିଶୁ ସୂର୍ଯ୍ୟଗୁଡ଼ିକୁ ମୁଁ ଅଞ୍ଜଳିରେ ଧାରଣ କରେ, ପରିପାଳନ କରେ, ସେମାନଙ୍କୁ ସନ୍ଦୀପିତ କରେ, ବିଘୂର୍ଣ୍ଣିତ କରେ, ମାର୍ତ୍ତଣ୍ଡ କରେ। ପ୍ରଥମା ପ୍ରାଣଶକ୍ତି ମୁଁ। ମୁଁ ଜନୟିତ୍ରୀ, ମୁଁ ପାଳୟିତ୍ରୀ, କର୍ତ୍ରୀ, ନିହନ୍ତ୍ରୀ ମୁଁ। ମୁଁ ହିଁ ବିଶ୍ୱସୃଷ୍ଟିର ବିସ୍ତୃତ ଧାରା। ମୁଁ ଦିକ୍ସକଳକୁ ସର୍ଜନା କରେ, ପରିବ୍ୟାପ୍ତ କରେ। ମୋ ରଚିତ କାଳ ସମୁଦ୍ରକୁ ମୁଁ ତରଙ୍ଗାୟିତ କରେ, ଅହୋରାତ୍ରର ଛନ୍ଦ ସୃଷ୍ଟି କରେ। ମୁଁ ଜ୍ୟୋତି, ମୁଁ ପ୍ରଗତି, ମୁଁ ଜଡ଼ର ଜଡ଼ତା, ଚେତନାର ଚେତନା, ସ୍ଥାବରର ସ୍ଥିତି, ଜଙ୍ଗମର ଗତି, ମାଧ୍ୟାକର୍ଷଣ ଶକ୍ତି ମୁଁ, ବିକର୍ଷଣ ପ୍ରକ୍ଷେପଣ ଶକ୍ତି ମୁଁ। ମୁଁ ଜଗତ୍ ପ୍ରବାହର ଧର୍ମ ନିର୍ଣ୍ଣୟ କରେ, ଦିଗ ପ୍ରଦାନ କରେ। ମୁଁ ଅନିର୍ବଚନୀୟା। ମୁଁ ପରମା ଧ୍ୟାନମଗ୍ନା ତପଶ୍ଚାରିଣୀ ଜଗଦ୍ଧାତ୍ରୀ। ମୁଁ ମାହେଶ୍ୱରୀ। ଦେବତାଙ୍କ ମଧ୍ୟରେ ମୁଁ ସବିତା, ମାନବୀଙ୍କ ମଧ୍ୟରେ ଆଦ୍ୟା, ପଶୁଙ୍କ ମଧ୍ୟରେ ସୁରଭି। ମୁଁ ଶୁଚି, ମୁଁ ଭକ୍ତି, ମୁଁ ସାବିତ୍ରୀ, ମୁଁ ବ୍ୟାପିନୀ ବୈଷ୍ଣବୀ, ମୁଁ ବିଶ୍ୱମ୍ଭରା ମାହେଶ୍ୱରୀ, ମାହେଶ୍ୱରୀ, ମାହେଶ୍ୱରୀ। ମୁଁ କୋପିନୀ କାଳରାତ୍ରି, ମୁଁ ମହାକାଳୀ, ମୁଁ ପ୍ରଚଣ୍ଡା ମହାଶକ୍ତି। ମୋର ବିକୀର୍ଣ୍ଣ କେଶରାଶି ମୃତ୍ୟୁ, ମୋର ତୃତୀୟ ଚକ୍ଷୁ ପ୍ରଳୟର ସୂର୍ଯ୍ୟ, ମୋର ଶ୍ୱାସରେ ବାତ୍ୟା, ମୋ ସ୍ତନଯୁଗଳ ସ୍ତନିତ ଗର୍ଭ ଆନତ କୃଷ୍ଣ ମେଘପଟଳ, ଲେଲିହାନ ବିଦ୍ୟୁତ୍ ମୋର କେୟୁର, ସହସ୍ର ଉଲ୍କାମାଳା ମୋର ମେଖଳା, ଘନଘୋର ରାତ୍ରି ମୋର ବର୍ଣ୍ଣ, ମେଦିନୀକୁ ବିଦୀର୍ଣ୍ଣ କରୁଥିବା ଭୂକମ୍ପ ମୋର ପଦପାତ, ବାତ୍ୟାମଥିତ ସମୁଦ୍ରର ଶିଖର ଶିଖା ମୁଁ, ଗିରିଗର୍ଭ ଦଗ୍ଧ କରି ଆକାଶକୁ ଲମ୍ଫ ପ୍ରଦାନ କରୁଥିବା ଅଗ୍ନିଧାରା ମୁଁ, ତଟ ଉଲ୍ଲଙ୍ଘନ କରୁଥିବା ବ୍ୟାକୁଳା ଆଲୁଳାୟିତା ପ୍ରଖରା ତଟିନୀ ମୁଁ, ସମୁଦ୍ରରେ ମୁଁ ବଡ଼ବାର ଶିଖା, ଅରଣ୍ୟରେ ଲୋଳଜିହ୍ୱା ଦାବାଗ୍ନି, ମୁଁ ନିରଙ୍କୁଶା ପ୍ରବଳମର୍ଦିନୀ ସିଂହଶାସିନୀ, ମୁଁ ପ୍ରଳୟଙ୍କରୀ ଭୟଙ୍କରୀ, ମୁଁ ନିଖିଳ ବିଶ୍ୱର ପ୍ରଶାସିକା, ମୁଁ ବିଶ୍ୱଚାରିଣୀ, ମୁଁ ଘୋରା, ମୁଁ ପ୍ରଖରା, ମୁଁ ତାପିନୀ, ତିଥିଙ୍କ ମଧ୍ୟରେ ଅମାବାସ୍ୟା, କାଳଙ୍କ ମଧ୍ୟରେ ସନ୍ଧ୍ୟାକାଳ, ମୁଁ ହିଁ ପବନରେ ବାତ୍ୟା, ଜଳରେ ବନ୍ୟା, ବହ୍ନିରେ ଜ୍ୱାଳା। ଆଲୋକମାନଙ୍କ ମଧ୍ୟରେ ମୁଁ ଦାମିନୀ, ଦେବୀଙ୍କ ମଧ୍ୟରେ ଶ୍ୟାମା, ଦିଗମ୍ବରୀ, ମୁଁ ଅଘଟନ ଘଟନ ପଟ୍ଟିୟସୀ। ମୋର ନିଃଶ୍ୱାସରେ ଖଣ୍ଡ ବିଶ୍ୱ ସକଳ ବିଘୂର୍ଣ୍ଣିତ ହୁଅନ୍ତି, ଅବଲୀଳାକ୍ରମେ ପର୍ବତମାଳା ଚୂର୍ଣ୍ଣୀଭୂତ ହୁଅନ୍ତି। ମୁଁ ନାରୀମାନଙ୍କ ମଧ୍ୟରେ ପ୍ରମଥିନୀ କାମିନୀ, ମୁଁ କ୍ଷୁଧା, ମୁଁ ତୃଷ୍ଣା, ମୁଁ ତୃଷା, ମୁଁ ପ୍ରଚଣ୍ଡା, ମୁଁ ଦୀପ୍ତି, ମୁଁ ସାଧକର ଦୃଢ଼ତା, ସାଧନାର ତୀବ୍ରତା, ସିଦ୍ଧିର ତୁଙ୍ଗିମା, ମୁଁ ପ୍ରତିପକ୍ଷ ସଂହାରିଣୀ, ପ୍ରମତ୍ତା ଉନ୍ମତ୍ତା ରଣରଙ୍ଗିନୀ। ବଜ୍ର ମୋର ଡମ୍ବରୁ, ବିଦ୍ୟୁତ୍ ମୋର ତ୍ରିଶୂଳ, ସୂର୍ଯ୍ୟ ମୋର ତ୍ରାସ, ଚନ୍ଦ୍ର ମୋର ଖଡ଼୍ଗ, ମୁଁ ତିମିର ବିଧ୍ୱଂସିନୀ, ଭୟଙ୍କରୀ, ଶଙ୍କରୀ। ମୋର ମୁଦ୍ରା ବରଦା, ମୁଁ ପ୍ରଣତାର୍ତିହାରିଣୀ। ମୁଁ ହିଁ ପଙ୍ଗୁକୁ ଗିରି ଲଙ୍ଘନ କରାଏ, ମୂକକୁ ବାଚାଳ କରାଏ, ବୀଜକୋଷରେ ନଭଚାରିଣୀ ଅଭୀପ୍ସା ମୁଁ, ଭୂମି ବିଦାରଣ କରି ଅଙ୍କୁରର ଉଦ୍ଗମ କରାଏ ମୁଁ, ତୃଣମାତ୍ରକୁ ପ୍ରଖର ପ୍ରବାହରେ ସମୁଦ୍ର ସଙ୍ଗମ କରାଏ ମୁଁ। ମୁଁ ଅଦମ୍ୟା ବିଶ୍ୱଶକ୍ତି, ମୁଁ ମହାକାଳୀ, ବ୍ୟାଳାଭରଣୀ କରାଳିନୀ ମୁଁ। ମୁଁ ହିଁ ଚିରଜାଗ୍ରତା ଉତ୍ତିଷ୍ଠିତା ପୁରୁଷୀ। ଅନନ୍ତ ସୁଷମାମୟୀ, ଆଶିଷମୟୀ ମହାଲକ୍ଷ୍ମୀ ମୁଁ। ଶରତଚନ୍ଦ୍ର ମୋ ଲଲାଟରେ ଚନ୍ଦନ ବିନ୍ଦୁ, ପ୍ରଶାନ୍ତ ସମୁଦ୍ର ମୋର ନୀଳାମ୍ବର, ଶୀତଳ ତାରକାପୁଞ୍ଜ ମୋର ରତ୍ନାଭରଣ। ମୁଁ ବନାନୀର ଶ୍ୟାମଳିମା, ତଟିନୀର କଲ୍ଲୋଳ, ପୁଷ୍ପର ସୌରଭ, ବର୍ଣ୍ଣର ଶୋଭା, ରୂପର ମାଧୁରୀ, ଭ୍ରମରର ଗୁଞ୍ଜନ। ପବନରେ ମୁଁ ମଳୟ, ବୃକ୍ଷରେ ଚନ୍ଦନ, ସଙ୍ଗୀତରେ ମୂର୍ଚ୍ଛନା। ମୁଁ ସ୍ମିତମୟୀ, ଛନ୍ଦମୟୀ, ଶୋଭାମୟୀ ସବିତାବରଣୀ। ଅସ୍ତରାଗ ମୋର ବର୍ଣ୍ଣ, ପୀୟୂଷ ମୋର ଦୃଷ୍ଟି, ଅମୃତ ମୋର ସ୍ପର୍ଶ। ମୁଁ ହିଁ ମଧୁବିଦ୍ୟା। ପବନରେ ମଧୁ ସଞ୍ଚାର କରେ ମୁଁ। ମୋର ସ୍ପର୍ଶରେ ସିନ୍ଧୁମାନେ ମଧୁକ୍ଷରଣ କରନ୍ତି, ମଧୁମାନ ହୁଅନ୍ତି ସୂର୍ଯ୍ୟ ସକଳ, ଜଳସ୍ଥଳ ଆକାଶ ମଧୁମୟ ହୁଅନ୍ତି। ମୁଁ କାମିନୀର କଟାକ୍ଷ, ମୁଁ ରତି, ମୁଁ ପ୍ରୀତି, ମୁଁ ଅନୁରାଗ, ମୁଁ ମମତା, ମୁଁ ସ୍ନିଗ୍ଧତା, ନୂତନ ପଲ୍ଲବର ମୃଦୁଳତା ମୁଁ, ଶାଖା ଉପଶାଖାର ସବୁଜ ଛନ୍ଦ ମୁଁ, ଉଦ୍ଭିଦର ଫଳ ଗୌରବ ମୁଁ। ମୁଁ ଶାକମ୍ବରୀ, ଅର୍ଣ୍ଣମୟୀ, ପ୍ରାଣମୟୀ, ସୌଭାଗ୍ୟମୟୀ ମୁଁ। ଋତୁମାନଙ୍କ ମଧ୍ୟରେ ମୁଁ ଜ୍ୟୋତ୍ସ୍ନାମୟୀ, ପୁଲକମୟୀ ଶରତ ସନ୍ଧ୍ୟା, କାଳମାନଙ୍କ ମଧ୍ୟରେ ରାକା ରଜନୀ, ତଟିନୀ ମଧ୍ୟରେ ଗଙ୍ଗୋତ୍ରୀ। ଦେବୀମାନଙ୍କ ମଧ୍ୟରେ ମୁଁ କମଳା, ନାରୀମାନଙ୍କ ମଧ୍ୟରେ ମୁଁ ମନୋରମା। ମୁଁ ଶୋଭା, ମୁଁ ସୁମତି, ମୁଁ ହ୍ଲାଦିନୀ, ମୁଁ ମୋହିନୀ, ମୁଁ ବିଚକ୍ଷଣା। ବିଦଗ୍ଧ ବିଦଗ୍ଧା ଧରାବକ୍ଷରେ ପ୍ରଥମ ଧାରାପାତ ମୁଁ, ରୁକ୍ଷ ମହାରୁହ ମହିରୁହର ପ୍ରଥମ ନବାଙ୍କୁର ମୁଁ, କର୍କଶ ଶିଳାଖଣ୍ଡ ଉପରେ ଶୈବାଳର ସ୍ନିଗ୍ଧତା ମୁଁ, ସାଧନାର ଆଶା ମୁଁ, ଆଶ୍ୱାସନା ମୁଁ, ସିଦ୍ଧିର ଐଶ୍ୱର୍ଯ୍ୟ ମୁଁ, ସାଧକର ପ୍ରେମ ମୁଁ, ବିଶ୍ୱାସ ମୁଁ। ମୁଁ ହିଁ କୃପା, ମୁଁ ଦୟା, ମୁଁ ବାତ୍ସଲ୍ୟ, ମୁଁ ଅନୁକମ୍ପା, ମୁଁ କରୁଣା, କମନୀୟତା ମୁଁ, ନମନୀୟତା ମୁଁ, ମାନନୀୟତା ମୁଁ। ମୁଁ ହିଁ କମଳା ବିକଚ ପଦ୍ମାସନା ପଦ୍ମଗନ୍ଧା। ମୁଁ ଆନନ୍ଦମୟୀ, ଶାନ୍ତିମୟୀ, କାନ୍ତିମୟୀ। ମୁଁ ଶ୍ରଦ୍ଧା, ମୁଁ ସର୍ବାର୍ଥ ସାଧିକା, ମୁଁ ଗୌରୀ, ମୁଁ ନାରାୟଣୀ। ମୁଁ ଘନରସମୟୀ, ବ୍ରହ୍ମାନନ୍ଦମୟୀ, ଅଷ୍ଟୈଶ୍ୱର୍ଯ୍ୟମୟୀ କନକବର୍ଣ୍ଣା ମହାଲକ୍ଷ୍ମୀ। ମୁଁ ଧନଦାୟିନୀ, ଯଶଦାୟିନୀ, ଆୟୁଦାୟିନୀ, ଚାରୁହାସିନୀ ଶିବାନୀ। ଆକାଶରେ ଇନ୍ଦ୍ରଧନୁ ଉଦୟ ହେଲେ ତାହା ମୋର କବରୀରେ ରତ୍ନମାଳ। କାବ୍ୟତାରା ମୋର ସୀମନ୍ତମଣି, କୋକିଳର ପଞ୍ଚମ ମୋର ସ୍ୱର, ସ୍ୱର୍ଣ୍ଣାଭ ମେଘମାଳା ମୋର ଉତ୍ତରୀ, ଫୁଲରେ ରଙ୍ଗ, କେଦାରରେ ଶସ୍ୟଭାର। ନାରୀର ମମତା, ପୁରୁଷର ଧୈର୍ଯ୍ୟ, ତନୁରେ ତନିମା, ପ୍ରାଣରେ ପ୍ରେମ, ମନରେ ଏକାଗ୍ରତା, ଏସବୁ ମୋର ଆଶିଷ। ମୁଁ କ୍ଷମା, କୃତଜ୍ଞତା, ଆତ୍ମୀୟତା। ମୁଁ ଗଭୀର ଆଶ୍ୱାସମୟୀ, ବିଶ୍ୱାସମୟୀ, ସୁଷମାମୟୀ ମହାଲକ୍ଷ୍ମୀ। ସୂକ୍ଷ୍ମରୂପା, ଜ୍ଞାନରୂପା, ବିଜ୍ଞାନରୂପା, ପ୍ରଜ୍ଞାମୟୀ, ପ୍ରକାଶମୟୀ, ବିଭାସମୟୀ ମୁଁ ମହାସରସ୍ୱତୀ। ବିଶ୍ୱଛନ୍ଦର ଐକ୍ୟତାନ ମୁଁ, ଘନୀଭୂତ ଝଙ୍କାର ମୁଁ, ଗଭୀରତମ ବସ୍ତୁ ଗର୍ଭରେ ଭାଗବତୀ ଇଚ୍ଛା ମୁଁ, ସମଗ୍ର ଜଗତର ଉଦ୍ବର୍ତ୍ତନ ମୁଁ। ମୁଁ ହିଁ ଅଣୁ ପରମାଣୁର ବିନ୍ୟାସ କରେ, ସଂଯୋଜନ କରେ। ଗଛରେ ପତ୍ର, ପତ୍ରରେ ଶିରା, ଶିରାରେ ଗ୍ରନ୍ଥି, ଗ୍ରନ୍ଥିରେ ରସବିନ୍ଦୁକୁ ମୁଁ ସଂଘଟିତ କରେ। ପବନର ପ୍ରତ୍ୟେକ ଅଦୃଶ୍ୟ ସ୍ରୋତକୁ ମୁଁ ନିୟନ୍ତ୍ରିତ କରେ। ତାକୁ ମୁଁ ହିଁ ବାତ୍ୟା, ଝଞ୍ଜା ବା ମଳୟର ରୂପଗୁଣ ପ୍ରଦାନ କରେ। ପ୍ରତି ମୁହୂର୍ତ୍ତରେ ଗ୍ରହ ଜ୍ୟୋତିଷ୍କମାନଙ୍କର ଚଳନ ସ୍ପନ୍ଦନକୁ ମହାଜାଗତିକ ଛନ୍ଦପତନରେ ମିଶାଏ ମୁଁ। ପ୍ରତି ବସନ୍ତର ଆଗମନରେ ପ୍ରତ୍ୟେକ ଲତା ଗୁଳ୍ମରେ ନବ ନବ ଉନ୍ମେଷର ଶିହରଣ ଜାଗ୍ରତ କରେ ମୁଁ। କିଶଳୟର ଉଦ୍ଗମରେ ରଙ୍ଗ ଭରିଦିଏ ମୁଁ, ଶିରା ଉପଶିରା ଗଠନ କରେ ମୁଁ। ନିର୍ଝରର ପ୍ରତ୍ୟେକ ଜଳକଣା ଗର୍ଭରେ ଆର୍ଦ୍ରତା, ଉର୍ଣ୍ଣନାଭର ପ୍ରତ୍ୟେକ ତନ୍ତୁରେ ସୂକ୍ଷ୍ମତା ଆଣିଦିଏ ମୁଁ। ଶରୀରର ଚାଳନା, ଆବେଗର ସଞ୍ଚାର, ମନର ଚିନ୍ତନ ମୁଁ ନିରୀକ୍ଷଣ କରେ, ନିୟନ୍ତ୍ରଣ କରେ। ଭ୍ରୂଣ ହେବା ଦିନଠାରୁ ଶରୀରର ପତନ ପର୍ଯ୍ୟନ୍ତ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିର ପ୍ରତ୍ୟେକ କର୍ମ ମୋର ଶକ୍ତିରେ ସଂଘଟିତ ହୁଏ। ପୁରୁଷାନୁକ୍ରମେ ଅନନ୍ତ ଯୁଗ ଅବଧି ଏ ସମଗ୍ର ବିଶ୍ୱରେ ସମଗ୍ର କ୍ରିୟା ପଶ୍ଚାତରେ ଅତୀନ୍ଦ୍ରିତା ଶକ୍ତି ମୁଁ। ମୁଁ ଶୁଭ୍ରା, ମୁଁ ଅକାୟା, ଅସ୍ନାବରା, ମୁଁ ଅବ୍ରଣା, ମୁଁ ଶୁଦ୍ଧା, ଅପାପବିଦ୍ଧା। ଶବ୍ଦମାନଙ୍କ ମଧ୍ୟରେ ମୁଁ ଝଙ୍କାର, କାଳମାନଙ୍କ ମଧ୍ୟରେ ବିଲିତା, ବସ୍ତୁ ମଧ୍ୟରେ ମୁଁ କଣିକା, ନାରୀର ବୀଜକୋଷ ମୁଁ, ପୁରୁଷର ଶୁକ୍ରକୀଟ ମୁଁ। ମୁଁ ହିଁ ଉପାଦାନ ରୂପା, ଉତ୍ସ ରୂପା, ଚିରକ୍ରିୟାଶୀଳା, ଚିରପ୍ରବାହମାନା ଶକ୍ତି, ଚିରପ୍ରବହମାନା ଶକ୍ତି। ମୁଁ କଳ୍ପନାର ତନ୍ତୁ, କବିର ଦୃଷ୍ଟି, କାବ୍ୟର ଆତ୍ମା, ଭାଷାର ବ୍ୟଞ୍ଜନା। ମୁଁ ପ୍ରଜ୍ଞା, ମୁଁ ପ୍ରତିଭା, ମୁଁ ବାକ୍, ମୁଁ ଅଗ୍ନି, ମୁଁ ମନ୍ତ୍ରରୂପା, ବୀଜରୂପା ଶାଶ୍ୱତୀ। ମୁଁ ପ୍ରବାହ, ମୁଁ ଧାରା, ମୁଁ ଉର୍ମି, ମୁଁ ବୋଧି, ମୁଁ ରୁଧି। ସାଧକର ଅଖଣ୍ଡ ଅଭୀପ୍ସା ମୁଁ, ସାଧନାର ସୂକ୍ଷ୍ମତମ ପ୍ରଗତି ମୁଁ, ସିଦ୍ଧିର ପ୍ରତ୍ୟେକ ବିଭବ ମୁଁ। ମୁଁ ହିଁ ସାଧକକୁ ତାନପାଦ କରେ, ଚୈତ୍ୟ ପୁରୁଷଙ୍କୁ ଜାଗ୍ରତ କରେ। ଅବିଦ୍ୟାରୁ ବିଦ୍ୟାକୁ, ନିରାଲୋକରୁ ଆଲୋକକୁ, ମୃତ୍ୟୁରୁ ଅମୃତକୁ ମୁଁ ମାର୍ଗ ପ୍ରସ୍ତୁତ କରେ। ମୁଁ ଜ୍ୟୋତିର୍ମୟୀ, ପ୍ରକାଶମୟୀ, ବେଦରୂପା ମହାସରସ୍ୱତୀ। ଦିବ୍ୟ ଜନନୀଙ୍କର ଅପାର ବିଭୂତି, ଅକଳନୀୟ ବିଭବ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀଙ୍କର ଏକାଂଶରେ ଜଗତର ଉତ୍ପତ୍ତି, ସ୍ଥିତି ଓ ବିଲୟ। ଭୂତ, ଭବିଷ୍ୟତ, ବର୍ତ୍ତମାନ, ଦୋଳାୟମାନ, କରୁଣାପ୍ରବଣା, ଅପ୍ରକଟ ରୂପଗୁଣ ଶୂନ୍ୟା, ଅପ୍ରକଟିତ ହେଲେ ବିଭୂତି, ଅପ୍ରକଟ ହେଲେ ଅନିର୍ବଚନୀୟା, ବିଲୀୟମାନ ଚେତନା ଘନ ନିରବତାରେ ନିମଗ୍ନ, ତଥାପି ତାକୁ ଯେ ଧାରଣ କରି ରଖନ୍ତି, ସେ ହିଁ ଅହେତୁକୀ ଭାଗବତୀ କୃପା।